নমস্কার জয় জগন্নাথ আপন সমস্ত বহু বহু স্বাগত আজ রেসিপি মু আনি পটল তরকারি দেখুন কিভাবে ভাবলে পোটলি ছোট ছোট করে কাটি পোটল তরকারি করেছি খুব শীঘ্র সহজ উপায় হয়ে যাব এই পোটল তরকারি থাকল তরকারি কু কৰিবে। তেবে করবে দেখিবা আজিৰ রেসিপিটি। ଏହି ପୋଟଳ ତରକାରୀ ପାଇଁ ଆମକୁ ଆବଶ୍ୟକ କିଛି ପୋଟଳ ପୋଟଳକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଛି ଓ କିଛି ଆଳୁକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ରଖିଛି ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ତେଲ ଗରମ କରିବା ପୋଟଳ ଆଳୁକୁ ଭାଜି ନେବା ମୁଁ ଏଠି ପୋଟଳକୁ ଭାଜି ନେଉଛି ତାପରେ ଆଳୁ ବି ଦେଇଦେଲି ଆଳୁ ପୋଟଳ ଏକା ସହିତ ଆମେ ଭାଜି ନେବା ସେଥିରେ କିଛି ହଳଦୀ ଦେବା ଓ ଲୁଣ ଦେଇ ତାକୁ ଭଲ ଭାବରେ ପୁରା ଲାଲି ଲାଲି ହେବା ପର୍ଯ୍ୟନ୍ତ ଭାଜି ନେବା ବର୍ତ୍ତମାନ ଆମର ପୋଟଳ ଭଜା ହୋଇଗଲାଣି ତାକୁ କାଢ଼ି ରଖିଦେବା ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା ମୁଁ ଏଠି ଅଦା ରସୁଣ ପିଆଜ ଆଉ ଲଙ୍କାକୁ ପେଷ୍ଟ କରି ରଖିଛି ଏବେ ମସଲାକୁ କଷି ନେବା ମସଲାରେ ହଳଦୀ ଲୁଣ କାଶ୍ମୀର ଲାଲ ଦେଇ ତାକୁ ଭଲ ଭାବେ କଷି ନେବା ମସଲାରେ ଅଳ୍ପ ଟିକିଏ ପାଣି ଦେବା ଯେମିତିକି ସେ ତଳେ ଲାଗିଯିବନି ପାଣି ଦେଇ ତାକୁ କଷି ନେବା ଗୋଟିଏ ଛୋଟ ଟମାଟୋକୁ ମୁଁ କାଟି ରଖିଛି ସେ ଟମାଟୋକୁ ଦେଇ ଭଲ ଭାବେ କଷି ନେବା ବର୍ତ୍ତମାନ ମସଲା ଆମର ହେଇଗଲାଣି ଏବେ ଆଗରୁ ଭାଜି ରଖିଥିବା ପୋଟଳ ଆଳୁକୁ ତାକୁ ଦେଇ ଭଲସେ କଷି ନେଇ ପାଣି ଦେଇଦେବା

କିଛି ଧନିଆ ପତ୍ର ପକାଇ ପୋଟଳ ତରକାରୀକୁ ଗାର୍ନିଶ୍ କରିଦେବା ସୁନ୍ଦର ଦେଖାଯିବା ପାଇଁ ଯେମିତି ସୁନ୍ଦର ବି ଦେଖାଯାଉଛି ସେମିତି ଟେଷ୍ଟି ମଧ୍ୟ ହେଇଛି ଏବେ ପୋଟଳ ତରକାରୀକୁ ଆପଣ ରୁଟି ଭାତ କିମ୍ବା ପୁରୀ ସହିତ ଖାଇବେ ବହୁତ ଟେଷ୍ଟି ଲାଗିବ ଦେଖିଲେ ତ କେତେ ସହଜ ଉପାୟରେ ଆମେ ପୋଟଳ ତରକାରୀ ବନେଇଲୁ আপোনাৰ মধ্য ৰেচিপি ট্ৰাই কৰবে আৰু মতে জনাইবে কেমি লাগিল তে আজিৰ এই ভিডিঅ'টি যদি আপোনাক ভাল লাগিছে তে লাইকে আৰু মোৰ চেনেল কুসক্ৰাইব কৰ আজিপাই ৰ জগন্নাথ